ଆମେ ଆଜି ଆଲୋଚନା କରିବା ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ କହିଥିଲି ମୁଁ ପୂର୍ବ ଶ୍ରେଣୀ ଗୁଡ଼ିକରେ ପ୍ରବନ୍ଧ କାହାକୁ କୁହାଯାଏ ବୋଲି। ସେହିପରି ଆଜି ଆଉ ଗୋଟେ ଅନ୍ୟ ପ୍ରବନ୍ଧ, ଯେଉଁଟାକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁଷ୍ପପୁରରେ ବର୍ଷାବରଣ। ପୁଷ୍ପପୁରରେ ବର୍ଷାବରଣ। ପୁଷ୍ପପୁରରେ ବର୍ଷାବରଣ କହିଲେ ତୁମେ କ'ଣ ବୁଝ? ତୁମେ ଜାଣିଥିବ, ଓଡ଼ିଆ ସାହିତ୍ୟରେ ହେଉ ବା ପ୍ରତ୍ୟେକ ହିନ୍ଦୀ ସାହିତ୍ୟ ହେଉ ବା ବଙ୍ଗାଳୀ ସାହିତ୍ୟ ହେଉ, ମାନେ ବର୍ଷାର ଗୋଟେ ଅନନ୍ୟ ମହତ୍ତ୍ୱ ରହିଛି। ବର୍ଷା ଋତୁ ଚାଲି ଆସିଲେ ପ୍ରତ୍ୟେକ ମଣିଷର ମନ ବି ମଧ୍ୟ କିପରି ଭାବରେ ଗୋଟେ ପରିବର୍ତ୍ତନତା ନେଇ ଗତି କରେ, ଯେଉଁଟାକି ଗ୍ରୀଷ୍ମର ନିଗାଧ ଯେଉଁ ନିଦାଘ ପ୍ରବାହରେ ମଣିଷର ମନ ମାନେ ଯେଉଁ ସନ୍ତାପିତ ହୋଇଯାଇଥାଏ, ସେଇ ଦୃଷ୍ଟିରୁ ସେ କ'ଣ ବର୍ଷା ମାନେ ଯେଉଁ କର୍କଶ ରୁକ୍ଷ ଜୀବନ ଭିତରେ ମାନେ ଗୋଟେ ଯେପରି ପୃଥିବୀ ପୃଷ୍ଠରେ ଗୋଟେ ତୁମେ ଦେଖିଥିବ, ଗୋଟେ ପୃଥିବୀ ପୃଷ୍ଠରେ ଗୋଟେ ନିଦାଘ ସମୟର ଗୋଟେ ଗଛ ଏବଂ ଗୋଟେ ବର୍ଷା ଋତୁର ଗଛରେ ଯେପରି ପରିବର୍ତ୍ତନ ହୋଇଥାଏ, ସେହିପରି ମଣିଷର ମନ ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। ମଣିଷର ମାନସିକତା ପ୍ରାକୃତିକ ଦୃଷ୍ଟିକୋଣରୁ, ମାନେ ପ୍ରାକୃତିକ ଦୃଷ୍ଟିକୋଣରୁ ତାକୁ ମଧ୍ୟ କିଛି ମାନେ ଏପରି ଭାବରେ ମାନେ ସ୍ଫୂର୍ତ୍ତି ସୃଷ୍ଟି ହୁଏ ମନରେ, ଯେଉଁଟାକି କବି ବର୍ଷା ଋତୁକୁ ନେଇ କବିତା ଲେଖିଦିଏ ତ ପ୍ରାବନ୍ଧିକ ପ୍ରବନ୍ଧଟିଏ ମଧ୍ୟ ଲେଖିଦିଏ। ସେଇ ଦୃଷ୍ଟିରୁ ଯେଉଁଟାକି ସେଇ ପ୍ରବନ୍ଧଟି ଏତେ ମାତ୍ରାରେ କିପରି ଭାବରେ ଲେଖକ ପୁଷ୍ପପୁରରେ, ମାନେ ଯେଉଁଟାକି ଏଇ ଧରାପୃଷ୍ଠରେ ଲେଖକ ତାକୁ ପୁଷ୍ପପୁର ବୋଲି ବର୍ଣ୍ଣନା କରିଛନ୍ତି, ଏବଂ ସେଇ ପୁଷ୍ପପୁରରେ ବର୍ଷାର ବରଣ, ମାନେ ବର୍ଷାର ଆଗମନ କିପରି ହେବ, ତୁ କିପରି ଆସିବୁ, କେଉଁ ବାଟ ଦେଇ ଗତି କରିବୁ ଏବଂ କିପରି ଭାବରେ ତୋର ଗନ୍ତବ୍ୟ ମୁଖକୁ ତୁ ବାହୁଡ଼ି ଯିବୁ ବୋଲି ଲେଖକ ଉକ୍ତ ପ୍ରବନ୍ଧଟିରେ ଦର୍ଶାଇ ଦେଇଛନ୍ତି। ଆମେ ପ୍ରବନ୍ଧଟିକୁ ପାଠ କରିବା। ପାଠ କରିବା ପୂର୍ବରୁ ମୁଁ ଆଗରୁ ତୁମକୁ କହିଥିଲି, ଯେଉଁଟାକି ଗୋଟେ ପ୍ରବନ୍ଧ ପାଠ କରିବା ପୂର୍ବରୁ ଆମେ ପ୍ରାବନ୍ଧିକଙ୍କ ସହିତ ପରିଚିତ ହେବା, ଯେଉଁଟାକି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସହିତ ପରିଚିତ ହେବା। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମାନେ ଯିଏକି 1909 ମସିହାରେ ଜନ୍ମ ହୋଇଥିଲେ ଏବଂ 1987 ମସିହାରେ ମୃତ୍ୟୁବରଣ କରିଥିଲେ। 1987 ମସିହା ମୃତ୍ୟୁବରଣ ସେ କରିସାରିଛନ୍ତି। ସେ କରିସାରିଥିଲେ ମଧ୍ୟ ତୁମେ ନିଜେ ଚିନ୍ତା କର, ସେ ଏପରି ଭାବରେ ପ୍ରବନ୍ଧଟିକୁ ଲେଖିଛନ୍ତି ଯେ ତାହା ତୁମ ଶ୍ରେଣୀରେ ସ୍ଥାନ ମଧ୍ୟ ପାଇଛି। ସେ ଦୃଷ୍ଟିରୁ ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଖ୍ୟାତନାମା ଐତିହାସିକ ଓ ସାହିତ୍ୟିକ। ଐତିହାସିକ ତା ସହିତ ସାହିତ୍ୟିକ। ଐତିହାସିକ କିପରି? ଇତିହାସରେ ସେ ବିଶେଷଜ୍ଞତା ହାସଲ କରିଛନ୍ତି, ଇତିହାସରେ ସେ ଗବେଷଣା କରିଛନ୍ତି ଏବଂ ସେଇ ଦୃଷ୍ଟିରୁ ସେ ଜଣେ ବିଶିଷ୍ଟ ଐତିହାସିକ, ତା ସହିତ ସାହିତ୍ୟିକ ମଧ୍ୟ। ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରବନ୍ଧ ଗୁଡ଼ିକୁ ଏପରି ଭାବରେ ଉପସ୍ଥାପନା କରିଛନ୍ତି ଯେ ତାଙ୍କ ପ୍ରବନ୍ଧ ଗୁଡ଼ିକରେ ଆମେ କ'ଣ ସ୍ୱତନ୍ତ୍ରତା ଦେଇ ଗତି କରିଛି, ମାନେ ଅନ୍ୟ ପ୍ରାବନ୍ଧିକ ମାନଙ୍କ ପ୍ରବନ୍ଧ ଠାରୁ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧ ଗୁଡ଼ିକ ବାରି ହୋଇ ପଡ଼େ। ତା ସହିତ ଇତିହାସ ଏବଂ ପ୍ରତ୍ନତତ୍ତ୍ୱକୁ ଭିତ୍ତି କରି ପ୍ରବନ୍ଧ ରଚନା କରିବାରେ ତାଙ୍କର ମୌଳିକତା ସୁସ୍ପଷ୍ଟ। ମାନେ ଇତିହାସ ତା ଇତିହାସ ମାନେ ଇତିହାସ ବୋଲି ଆମେ କାହାକୁ କହିବା? ମାନେ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ କ'ଣ ଘଟିଯାଇଛି, ମାନେ ତାହା ତ ସବୁ ଯାହାକୁ ଆମେ ପଚାରିବା ଇତିହାସ କ'ଣ ନା, ଅତୀତରେ ଯାହା ଘଟିଯାଇଛି ତାହା ହେଉଛି ଇତିହାସ। କିନ୍ତୁ ତାହା ମଧ୍ୟ ଠିକ୍, ଏବଂ ତା ସହିତ ଇତିହାସ କହିଲେ ଆମେ କ'ଣ ବୁଝୁ? ତୁମ ପୁସ୍ତକରେ ମଧ୍ୟ ଦିଆଯାଇଛି, ଇତିହାସ ଏପରି ଏକ ମାନେ ଐତିହ୍ୟ, ସଂସ୍କୃତି, ତା ସହିତ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ନେଇ ଯେ ସମ୍ବନ୍ଧ ରକ୍ଷା କରି ପରିଚାଳିତ ହେଉଛି, ସେଇଥିରେ ଯାହା ସ୍ଥାନିତ ହେଉଛି ତାହା ହେଉଛି ଇତିହାସ। ମାନେ ଇତିହାସ କେବଳ ଅତୀତର କଥାକୁ ପ୍ରକାଶ କରେନି, ଅତୀତ ସହିତ ବର୍ତ୍ତମାନକୁ ଏବଂ ଆଗାମୀ ଭବିଷ୍ୟତକୁ ମଧ୍ୟ ସେ ଏପରି ଭାବରେ ସାମଞ୍ଜସ୍ୟ ରକ୍ଷା କରି ଗତି କରେ, ଯେଉଁଟାକୁ ଇତିହାସ ବୋଲି ତାକୁ ଆମେ କହୁ। ସେଇ ଦୃଷ୍ଟିରୁ ଲେଖକ ଐତିହାସିକ ଇତିହାସ ତଥା ଜଣେ ପ୍ରତ୍ନତତ୍ତ୍ୱକୁ ଭିତ୍ତି କରି, ପ୍ରତ୍ନତତ୍ତ୍ୱ ଯେଉଁଟାକି ଆମେ ତୁମେ ଯେଉଁ ହରପ୍ପା ସଭ୍ୟତା, ମାନେ ସେ କ'ଣ, ମାନେ ସେଇ ସଭ୍ୟତାର ପ୍ରତ୍ନତତ୍ତ୍ୱକୁ ଆମେ ଏପରି ଜାଣିଲେ ହରପ୍ପା ଗୋଟେ ସଭ୍ୟତା ଥିଲା, ଯେଉଁଟାକି ଇତିହାସ ବହିରେ ତୁମେ ପଢ଼ିଛ। ଯେଉଁଟାକି ତା ସହିତ ମାନେ ସେଇ ପୂର୍ବରେ ଯାହା ଘଟିଯାଇଛି, ମାନେ ଅତ୍ୟନ୍ତ ଅତୀତରେ ଯୁଗ ଯୁଗରେ ଯାହା ଘଟିଯାଇଛି, ତାକୁ କ'ଣ ତାକୁ ଗବେଷଣା କରିକି, ସେଇ ଗବେଷଣା ମାଧ୍ୟମରେ ତାର ତଥ୍ୟକୁ ଉତ୍ଥାପନ କରିକି ଲେଖକ କ'ଣ କରିଛନ୍ତି? ଦର୍ଶେଇଛନ୍ତି। ମାନେ ଯେଉଁଟାକି ପ୍ରତ୍ନତତ୍ତ୍ୱ ଭିତ୍ତିକ ପ୍ରବନ୍ଧ ଗୁଡ଼ିକ ସେ ରଚନା କରିଛନ୍ତି। ତା ସହିତ ପ୍ରଫେସର ପାଣିଗ୍ରାହୀଙ୍କ ସାରସ୍ୱତ ସୃଷ୍ଟିଗୁଡ଼ିକ ତଥ୍ୟଯୁକ୍ତ ଏବଂ ବିଶ୍ଳେଷଣାତ୍ମକ। ତାଙ୍କ କୃତି ଗୁଡ଼ିକରେ ତଥ୍ୟ ନିହିତ ଥାଏ। ମାନେ ତଥ୍ୟ କ'ଣ? ମାନେ ଏପରି ଭାବରେ ଯେଉଁ ତଥ୍ୟକୁ ମାନେ ସାଧାରଣ ଭାବରେ ମଣିଷ ବୁଝିବା ସହିତ ଟିକେ ମାନେ ବିଚାର କରିବାକୁ ମଧ୍ୟ ପଡ଼େ, ଏବଂ ସେଇ ତଥ୍ୟ ଗୁଡ଼ିକ ବିଶ୍ଳେଷଣାତ୍ମକ, ବିଶ୍ଳେଷଣ ମାନେ ଏତେ ଏପରି ଭାବରେ ବର୍ଣ୍ଣନା କରିଥିବେ, ଏପରି ଭାବରେ ବିଶ୍ଳେଷଣ କରିଥିବେ, ଯାହା ଜଣେ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇପାରିବ। ବାସ୍ତବତା ଓ କଳ୍ପନାର ସମନ୍ୱୟ କୃଷ୍ଣଚନ୍ଦ୍ରଙ୍କ ପ୍ରବନ୍ଧକୁ ଅଧିକ ସୁଖପାଠ୍ୟ କରିଛି। ବାସ୍ତବତା କହିଲେ କ'ଣ? ବାସ୍ତବତା କହିଲେ ମାନେ ସତ୍ୟତା, ମାନେ ଏବେ ଯେଉଁ ଏବେ ଯାହା ଚାଲିଛି, ମାନେ ସେଇ ସତ୍ୟତାକୁ ନେଇ, ସେଇ ସତ୍ୟତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ କଳ୍ପନା, ବାସ୍ତବତା, କଳ୍ପନା କିପରି ଆସେ? ବାସ୍ତବତା ଯଦି ଅଛି, ତାହେଲେ କଳ୍ପନା ନିଶ୍ଚିତ। ତୁମେ ମନେକର ଏଇନେ ପକ୍ଷୀଟିଏ ଉଡ଼ୁଛି ବୋଲି ତୁମେ ଚିନ୍ତା କଲ ଯେ ନା, ମୁଁ ଦିନେ ଉଡ଼ିବି। କ'ଣ ତୁମର ଡେଣା ଦୁଇଟା ଅଛି ଯେ ତୁମେ ଉଡ଼ିବ କି ନା? ତାହା କ'ଣ ଏପରି ମାତ୍ରାରେ ତୁମେ କ'ଣ ସକ୍ଷମ ହୋଇପାରିବ, ତୁମେ ସେଇ ଏରୋପ୍ଲେନ୍ ହିଁ ଚଢ଼ିପାରିବ। ଯେଉଁଟାକି ପକ୍ଷୀଟିଏ ଉଡ଼ୁଥିଲା ବୋଲି ଏରୋପ୍ଲେନ୍ର ମଧ୍ୟ ମଣିଷ ଚିନ୍ତା କଲା, ଗବେଷଣା କଲା, ଏବଂ ଯାହାଦ୍ୱାରା ସେ କ'ଣ ଏବେ ସେ କ'ଣ ସେ ଆକାଶ ମାର୍ଗରେ ମଧ୍ୟ ଯାଇପାରୁଛି। ସେଇ ବାସ୍ତବତା, ସେଇପରି ବାସ୍ତବତା, ଯେଉଁଟାକି ଲେଖକ ବାସ୍ତବତା ଓ କଳ୍ପନାର ସମନ୍ୱୟରେ ତାଙ୍କ ପ୍ରବନ୍ଧ ଗୁଡ଼ିକ ଦର୍ଶେଇ ଦେଇଥାନ୍ତି। ତାଙ୍କ ରଚିତ ଓଡ଼ିଶାର ସଂସ୍କୃତି ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ ଇତିହାସ ଓ କିମ୍ବଦନ୍ତୀ ପ୍ରବନ୍ଧ ମାନସ ଓ ତାଙ୍କର ଯେଉଁ ଗବେଷଣା ନିବନ୍ଧ ଆର୍କିଓଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର, ମାନେ ଯେଉଁ ଆର୍ଚୋଲିକା ଯେଉଁ ପୁରୁଣା ଯେଉଁ ତୁମେ ମନେକର ଏଇ ଯେଉଁ କୋଣାର୍କ ହେଲା, ତୁମ ପୁରୀ ମନ୍ଦିର ହେଲା, ଏସବୁ ଯେଉଁ ଆର୍କିଓଲୋଜିକାଲ ସୋର୍ସ ଯାକ ଅଛି, ସେ ତାକୁ ନେଇକି ସେ କ'ଣ କରିଛନ୍ତି? ସେ ଗବେଷଣା କରିଛନ୍ତି। କେଉଁ ମସିହାରେ ହେଇଥିଲା, କିପରି ହେଇଥିଲା, ମାନେ କେଉଁ ରାଜାଙ୍କ ସମୟରେ ହେଇଥିଲା, ଏସବୁ ତନ୍ନ ତନ୍ନ କରି ସେ ତଥ୍ୟ ଗୁଡ଼ିକୁ ସେ ପଢ଼ିଛନ୍ତି, ଗବେଷଣା କରିଛନ୍ତି, ଏବଂ ସେଇ ଗବେଷଣା ଭିତ୍ତିକ ପ୍ରବନ୍ଧ ଗୁଡ଼ିକ ତାଙ୍କ ସେ କ'ଣ ଉପସ୍ଥାପିତ କରିଛନ୍ତି। ଆର୍କିଓଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର। ଏବଂ ତାଙ୍କର ଗୋଟେ ଆତ୍ମଜୀବନୀ ଅଛି। ସେଇ ଆତ୍ମଜୀବନୀ ହେଲା ମୋ ସମୟର ଓଡ଼ିଶା, ମାନେ ମୋ ସମୟରେ ଓଡ଼ିଶା କିପରି ଥିଲା। ଗୋଟେ ମୋଟା ବହି, ଗୋଟେ ମୋଟା ପୁସ୍ତକ। ସେଇ ମୋଟା ପୁସ୍ତକଟିରେ ସେ କ'ଣ ମାନେ ତାଙ୍କର ଆତ୍ମଜୀବନୀ, ସେଇଥିରେ କ'ଣ ଅଛି? ସେଇ ସମୟର, ମାନେ ସେଇ ସମୟର ଓଡ଼ିଶାର ସ୍ଥିତି ବିଷୟ ଅଛି, ସେଇ ସମୟରେ ଓଡ଼ିଶାର ସାମାଜିକ ଅବସ୍ଥା ଅଛି, ସାମାଜିକ ବ୍ୟବସ୍ଥାର କଥା ଅଛି, ରାଜନୈତିକ ପରିସ୍ଥିତିର କଥା ଅଛି, ସାଂସ୍କୃତିକ ପରିସ୍ଥିତି ଅଛି, ଏବଂ ପ୍ରତ୍ୟେକ ମାନେ ଲୋକମାନଙ୍କର ବସବାସ ସ୍ଥଳୀ କିପରି ଭାବରେ ସେମାନେ ଜୀବନ ବିତାଉଥିଲେ, ସେଇ କଥା ମଧ୍ୟ ଲେଖକ ତାଙ୍କ ଚାକିରି ଜୀବନର କଥା ମଧ୍ୟ ସେଇ ଜାଗାରେ ସେ ଦର୍ଶେଇଛନ୍ତି। ଯେଉଁଟାକି ଜଣେ ଗୋଟେ ଆତ୍ମଜୀବନୀ ପୁସ୍ତକ, ମାନେ ସେଇ ଆତ୍ମଜୀବନୀ ପୁସ୍ତକ ସେ ଉଚ୍ଚକୋଟୀର ସାରସ୍ୱତ ଗୋଟେ ସୃଷ୍ଟି, ଲେଖକଙ୍କ ଆତ୍ମଜୀବନୀ ପୁସ୍ତକ। ତାପରେ ଲେଖକ କ'ଣ ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେ ଏତେ ମାତ୍ରାରେ ତାଙ୍କ ସାହିତ୍ୟ କୃତି ପାଇଁ ସେ ଓଡ଼ିଆ ସାହିତ୍ୟରେ ଏତେ କାମ ସେ କରିଦେଲେ। କିନ୍ତୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ କ'ଣ ଜନ୍ମଲାଭ କରିଥିଲେ ମଧ୍ୟ ସେ ଏତେ କାର୍ଯ୍ୟ ଗୁଡ଼ିକ, ଏତେ କାର୍ଯ୍ୟ କରିକି ସେ ସଫଳ ହୋଇପାରିଛନ୍ତି। ଖିଚିଂ ଠାରେ ସେ କ'ଣ ଜନ୍ମଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଠାରେ ଜନ୍ମ। ପ୍ରଫେସର ପାଣିଗ୍ରାହୀ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ଓ ମୋ ସମୟରେ ଓଡ଼ିଶା ପାଇଁ, ଓଡ଼ିଆ ସାହିତ୍ୟ ମୁଁ କହୁଥିଲି, ମୋ ସମୟରେ ଓଡ଼ିଶା ପାଇଁ ସେ କ'ଣ ମାନେ ଯେଉଁଟାକି ବିଶେଷ ସମ୍ମାନ, ମାନେ ଯେଉଁ ସମ୍ମାନିତ ଲେଖା, ଯେଉଁଟାକି ବିଶେଷ ଭାବରେ ଉଚ୍ଚକୋଟୀର ଲେଖା, ସେଥିପାଇଁ ସେ କ'ଣ କରିଛନ୍ତି? ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି ତାଙ୍କ କୃତି ଏବଂ କୃତିତ୍ୱ ପାଇଁ। ହେଲା, ଆମେ ଏଇଟା କ'ଣ ଆମେ ସେ ତାଙ୍କ କୃତିକୁ ଆମେ ତାଙ୍କୁ ଜାଣିଲେ, ତା ସହିତ ଲେଖକଙ୍କ ପ୍ରବନ୍ଧ ଗୁଡ଼ିକୁ ଜାଣିଲେ। ପ୍ରବନ୍ଧ ସହିତ ଯେଉଁଟାକି ତାଙ୍କର ତଥ୍ୟ ଭିତ୍ତିକ ବିଶ୍ଳେଷଣାତ୍ମକ, ତଥ୍ୟ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଗୁହ୍ୟ ତଥ୍ୟ, ଯେଉଁଟା ସାଧାରଣ ମଣିଷ ଜାଣିପାରେନି, ତାହା କ'ଣ ଏପରି ତଥ୍ୟ ସେ ପ୍ରଦାନ କରିଥିବେ। ସେଇ ତଥ୍ୟ ଗୁଡ଼ିକୁ ନେଇ ତାଙ୍କ କୃତି ଏବଂ ବିଶ୍ଳେଷଣାଧର୍ମୀ। ବିଶ୍ଳେଷଣାଧର୍ମୀ ଅର୍ଥ ଜଣେ ମଣିଷ ଯଦି ପଢ଼ିବ, ଏତେ ମାତ୍ରାରେ ସେ ବିଶ୍ଳେଷଣ, ଏତେ ମାତ୍ରାରେ ସେ ବିସ୍ତାର କରିଥିବେ ଯେ ତାହା ଜଣେ ଆରାମରେ ବୁଝିପାରିବ। ଆମେ ଲେଖକଙ୍କୁ ଜାଣିଲେ, ପ୍ରାବନ୍ଧିକକୁ ଜାଣିଲେ, ପ୍ରାବନ୍ଧିକଙ୍କ ମାନେ ତାଙ୍କ କିପରି ସେ ଲେଖନ୍ତି, କିପରି ତାଙ୍କ କୃତି, ସେଗୁଡ଼ିକୁ ଆମେ ଅନୁଧ୍ୟାନ କଲେ। ତା ସହିତ ଆମେ କ'ଣ ଏବେ ଯେଉଁ କହୁଥିଲି, ପୁଷ୍ପପୁରରେ ବର୍ଷାବରଣକୁ ଲେଖକ ବର୍ଷାକୁ କିପରି ବର୍ଣ୍ଣନା କରିଛନ୍ତି, କିପରି ତା ସହିତ ଏତେ ମାତ୍ରାରେ ଜଡ଼ିତ ହୋଇଯାଇଛନ୍ତି, ତାକୁ ଲେଖକ ଉକ୍ତ ପ୍ରବନ୍ଧଟିରେ ବର୍ଣ୍ଣନା କରିଛନ୍ତି। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଜାତୀୟତାବାଦୀ ପ୍ରାବନ୍ଧିକ। ଆମେ ପୁଣି ତାଙ୍କୁ କିପରି ଜାଣିଲେ? ସେ ଜଣେ ହେଉଛନ୍ତି ଜାତୀୟତାବାଦୀ, ମାନେ ଜାତୀୟତାବାଦୀ, ସେ ଗୋଟେ ଦେଶାତ୍ମବୋଧକ ପରିଚୟ ପ୍ରୀତି ପ୍ରଦାନ କରିଥିବା ଜଣେ ଜାତୀୟତାବାଦୀ ଲେଖକ। ସାହିତ୍ୟରେ ବର୍ଷାବରଣ ଏକ ସୁପ୍ରାଚୀନ ପରମ୍ପରା। ମାନେ ଯେତେବେଳେ ବର୍ଷା ଋତୁ ଆସିଯିବ, କେତେ ଯେ କବି ବାହାରିଯିବେ ଏବଂ ସେଇ ବର୍ଷା ଋତୁକୁ ମାନେ ଗୋଟେ ସ୍ୱତନ୍ତ୍ର ବର୍ଷା ଋତୁର ଅଧ୍ୟାୟ ତୁମେ ଦେଖିଥିବ ସମ୍ବାଦ ପେପରରେ ବା ନ୍ୟୁଜ୍ ପେପରରେ ମଧ୍ୟ ବର୍ଷା ଋତୁକୁ ନେଇ ଗୋଟେ ସ୍ୱତନ୍ତ୍ର ପୃଷ୍ଠା ବାହାରିଥିବ। ମାନେ ବର୍ଷା ଋତୁର ଏପରି ମହତ୍ଵ ରହିଛି, ଯେଉଁଟାକି ମହାକବି କାଳିଦାସ ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଛନ୍ତି। ମାନେ ମହାକବି କାଳିଦାସ କ'ଣ ସଂସ୍କୃତ ସାହିତ୍ୟରେ ମଧ୍ୟ ବର୍ଷାକୁ ଏପରି ଭାବରେ ବର୍ଣ୍ଣନା କରିଛନ୍ତି ଯେ ବର୍ଷା ଋତୁ ଆସିଗଲା, ତୁମେ ନିଜେ ବି ଜାଣିଥିବ, ଯେଉଁଟାକି ରାଧାନାଥ ରାୟ ଯେଉଁ ଲେଖିଛନ୍ତି, ମାନେ ତାଙ୍କର ଏଇ ଯେଉଁ କାଳିଦାସଙ୍କ ମେଘଦୂତକୁ ସେ ଅନୁବାଦ କରିଛନ୍ତି, ସେ କାଳିଦାସ ମେଘଦୂତ କାବ୍ୟରେ ଯେଉଁଟାକି ସେ କ'ଣ ପ୍ରଣୟିନୀ କରି ପଠେଇଛନ୍ତି। କିଏ ପଠେଇଛନ୍ତି? ରାମଚନ୍ଦ୍ର ପଠେଇଛନ୍ତି। ବର୍ଷା ଋତୁ ଆସିଗଲା, ସେମାନେ କ'ଣ ଯେତେବେଳେ ମାନେ ଯୁଦ୍ଧ କରିପାରିବେନି। ବର୍ଷା ଋତୁରେ କି ଯୁଦ୍ଧ କରେ କି? ଯୁଦ୍ଧ ହେବନି। ସେ ଦୃଷ୍ଟିରୁ ସେ କ'ଣ ବର୍ଷା ଋତୁରେ ସେ କ'ଣ ନିଜେ ମାନେ ରାମ ରାବଣ ଯେଉଁ ଯୁଦ୍ଧ ହେବ, ଯେ କ'ଣ ବର୍ଷା ଋତୁ ପଳେଇ ଆସିଛି, ସେଥିପାଇଁ ସେ କ'ଣ ବର୍ଷା ଋତୁରେ ଯୁଦ୍ଧ ହେଇପାରିବନି। ସେ ଦୃଷ୍ଟିରୁ ସେ କ'ଣ ଯୁଦ୍ଧକୁ ସ୍ଥଗିତ ରଖିଛନ୍ତି ଏବଂ ବର୍ଷାକୁ ସେ ପ୍ରଣୟିନୀ କରି ପଠେଇଛନ୍ତି, ଯେଉଁଟାକି କାଳିଦାସଙ୍କ ମେଘଦୂତ କାବ୍ୟ, ମାନେ ଆମେ ସେଟା ପଢ଼ିଲେ ଆମେ ଜାଣିପାରିବା। ପ୍ରାବନ୍ଧିକ ପାଣିଗ୍ରାହୀ ସେହି ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ମାନେ ପାଣିଗ୍ରାହୀ କ'ଣ ସେଇ ପରମ୍ପରା, ସେଇ ସଂସ୍କୃତ ସାହିତ୍ୟର ଆମେ ବିଶେଷ ଭାବରେ ଏଇଟା ବି ଜାଣୁ। ଆମେ ସବୁ ମଣିଷ କ'ଣ କରନ୍ତି, ମାନେ କିଛି ଅନୁକରଣତା ନିହାତି ଥାଏ। ମାନେ ଏଇଟା ନୁହେଁ ଯେ ମାନେ ଆମେ ନିଜସ୍ୱ ବୁଦ୍ଧି ବିବେକ ସହିତ ଆମେ ବିଶେଷ ଭାବରେ କିଛି ଯଦି ଅନୁକରଣ ନ କରିବା, ତାହେଲେ ଆମ କାମଟି ମଧ୍ୟ ଆହୁରି ଉନ୍ନତଶୀଳ ଆଡ଼କୁ ଗତି କରିପାରିବ ନାହିଁ। ଯେଉଁଟାକି ସେଇ ଦୃଷ୍ଟିରୁ ଲେଖକ ମଧ୍ୟ କ'ଣ ସଂସ୍କୃତ ସାହିତ୍ୟକୁ ଅନୁଧ୍ୟାନ କରିଛନ୍ତି। ଏବଂ ତୁମେ ଯଦି ଜ୍ଞାନ ହାସଲ କରିବାକୁ ଇଚ୍ଛା କର, ତାହେଲେ ତୁମେ ସବୁ ଭାଷାର ସାହିତ୍ୟକୁ ପଢ଼, ତୁମେ ପ୍ରତ୍ୟେକ ଭାଷାକୁ ଗୁରୁତ୍ୱ ଦିଅ। ଏବଂ ସେହି ଦୃଷ୍ଟିରୁ ସେ କ'ଣ ସେଇ ସଂସ୍କୃତ ସାହିତ୍ୟ ମଧ୍ୟ ବର୍ଷାର ମହନୀୟତାକୁ ଦର୍ଶାଇ ଦିଆଯାଇଛି ଏବଂ ସେଇ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ମାନେ ବର୍ଷା ଋତୁ କିପରି ଭାବରେ ପୃଥିବୀପୃଷ୍ଠରେ ଧରାପୃଷ୍ଠରେ ଅବତରଣ କରିବ, ତାକୁ ସେ ଦର୍ଶାଇ ଦେଇଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଗୌରବବହ ଅତୀତ ଓ ଅବହେଳିତ ବର୍ତ୍ତମାନ ବିଷୟ ଉଲ୍ଲେଖ କରି ପୂର୍ବର ସେହି ଗୌରବ ଫେରାଇ ଆଣିବା ଲାଗି ସେ ପ୍ରେରଣା ପ୍ରଦାନ ମଧ୍ୟ କରିଛନ୍ତି। କେଉଁଥିରେ? ପୁଷ୍ପପୁରରେ ବର୍ଷା ବରଣ। ମାନେ ଆଗ କ'ଣ ଥିଲା, ଆମ ଦେଶ କିପରି ଥିଲା, କ'ଣ ଥିଲା, କେଉଁ ଭାବରେ ଥିଲା, କିନ୍ତୁ ଏବେ କେଉଁ ପରିସ୍ଥିତି ଦେଇ ଗତି କରୁଛି, ସେଇ ପରିସ୍ଥିତିକୁ ମଧ୍ୟ ଲେଖକ କ'ଣ କରିଛନ୍ତି, ସେଇ ଗୌରବାବହ ଅତୀତ ଏବଂ ଅବହେଳିତ ବର୍ତ୍ତମାନ। ବର୍ତ୍ତମାନ କ'ଣ ଅବହେଳିତ? ବର୍ତ୍ତମାନ ସ୍ଥିତି ସେତେ ମାତ୍ରାରେ ସୁଦୃଢ଼ ନାହିଁ, ମାନେ ଗୋଟେ ସାଧାରଣ ଭାବରେ ଚାଲିବା ସୁରରେ ହିଁ ଚାଲିଛି। କିନ୍ତୁ ସେଇ ସୁଦୃଢ଼ ସ୍ଥିତିକୁ ବଜାୟ ରଖିବା ପାଇଁ ଲେଖକ ଏପରି ଭାବରେ ଉଲ୍ଲେଖ କରିଛନ୍ତି ଯେ ସେହି ଗୌରବ ଅତୀତ ସତେ ଯେପରି ଫେରି ଆସୁ ଏବଂ ସେଇ ଫେରି ଆସିବା ଅତୀତକୁ ସେ କ'ଣ ପ୍ରେରଣା ଦେଇଛନ୍ତି। ଉକ୍ତ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ମାନେ ଯେପରି ଆମେ ପୂର୍ବ ମାନେ ଶ୍ରେଣୀରେ ଯେପରି ପଢ଼ିଥିଲେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧଟି କେଉଁ ସଂକଳନରୁ ଆନିତ? ବିଚାର ଆଲୋଚନାରୁ ଆନିତ। ସେହିପରି ଉକ୍ତ ମାନେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ମଧ୍ୟ ପ୍ରବନ୍ଧ ମାନସ ପ୍ରବନ୍ଧ ସଂକଳନରୁ ହିଁ ଆନିତ। ଆମେ ଯଦି ପ୍ରଶ୍ନ ପଡ଼େ, ତୁମ ଯେଉଁ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର କେଉଁ ପୁସ୍ତକ ସଂକଳନରୁ ଆନିତ, ଯଦି ତୁମକୁ କୁହାଯାଏ କେଉଁ ପ୍ରବନ୍ଧ ସଂକଳନ ବୋଲି ଯଦି ପଡ଼େ, ତାହେଲେ ସେ ଜାଗାରେ ଉତ୍ତରଟି ହେବ ପ୍ରବନ୍ଧ ମାନସ ସଂକଳନରୁ ଆନିତ ପୁଷ୍ପପୁରରେ ବର୍ଷାବରଣ। ଆମେ ଜାଣିଲେ, ଯେଉଁଟାକି ଆମେ କ'ଣ କରିବା, ବର୍ତ୍ତମାନ ଏବେ ଆମେ ପାଠଟିକୁ ଆଲୋଚନା କରିବ। ମାନେ ଯେଉଁଟାକି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିରେ ଲେଖକ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି, ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଲେଖକ ସ୍ୱାଗତ ବାରିବାହ, ସ୍ୱାଗତ ବାରିବାହ ବୋଲି କହିଛନ୍ତି। ସ୍ୱାଗତ ଜଣାଇଛନ୍ତି କାହାକୁ? ବାରିବାହକୁ। ବାରି ଅର୍ଥ କ'ଣ? ଜଳ, ଏବଂ ଜଳ ବାହ ମାନେ ବାହକ, ବହନ, ଯେଉଁଟାକି ସ୍ୱାଗତ ବାରିବାହ ମାନେ ହେ ଜଳଦ, ଯେଉଁଟାକି ହେ ବର୍ଷା, ତୁମେ କ'ଣ, ତୁମକୁ ସ୍ୱାଗତ କରାଯାଉଛି। ସ୍ୱାଗତ। ତୋର ସ୍ନିଗ୍ଧ ଉଜ୍ଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି। ମାନେ ସତେ ଯେପରି ପ୍ରାବନ୍ଧିକ ପ୍ରବନ୍ଧ ସହିତ ମାନେ ଆତ୍ମୀୟତା ସହିତ ପ୍ରକାଶ କରିଛନ୍ତି ଜଣେ, ସତେ ଯେପରି ବର୍ଷା ହେଉଛି ଗୋଟେ ବ୍ୟକ୍ତି ବିଶେଷ, ମାନେ ବ୍ୟକ୍ତି ବିଶେଷ ଗୋଟେ ମଣିଷ, ମାନେ ସତେ ଯେପରି ମଣିଷ ସହିତ ପ୍ରାବନ୍ଧିକ କଥା ହେଉଛନ୍ତି। ବର୍ଷାଟା ହେଉଛି ଗୋଟେ ବ୍ୟକ୍ତି ବିଶେଷ। ସେହି ଦୃଷ୍ଟିରୁ ତୋର ସ୍ନିଗ୍ଧ ଉଜ୍ଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି। ମାନେ ଯେଉଁ ନିଦାଘ ସମୟ ଚାଲିଗଲା ଏବଂ ତୋର ଯେଉଁ ଆଗମନ ହେଲା, ସତେ ଯେପରି ଗୋଟେ ନେତ୍ରୋତ୍ସବ, ଗୋଟେ ଉତ୍ସବ ଚାଲିଛି। କାହାର ଉତ୍ସବ? ବର୍ଷାର ଉତ୍ସବ ଚାଲିଛି। କେଉଁ ଜାଗାରେ ଚାଲିଛି? ପୃଥିବୀ ପୃଷ୍ଠରେ ଚାଲିଛି। ପ୍ରାସାଦ ବାତାୟନ ପଥରେ ତୋ ଆଗମନୀର ଶତଶୁଭ ଶଙ୍ଖ ବାଜି ଉଠୁଛି। ମାନେ କ'ଣ? ପ୍ରାସାଦ ବାତାୟନ, ପ୍ରାସାଦ, ପ୍ରାସାଦ ଅର୍ଥ ଯେଉଁ କୋଠା, ସେ କୋଠା, ବାତାୟନ ଅର୍ଥ କ'ଣ? ଝରକା। ସେ ଝରକା ପଥରେ ତୋର ଆଗମନୀର ଶତଶୁଭ ଶଙ୍ଖ। ତୁମେ ନିଜେ ଭାବ, ଯେତେବେଳେ ବର୍ଷା ଆସିଯାଏ କିପରି ଶବ୍ଦ କରେ। ଲେଖକ ସେହି ପ୍ରାକୃତିକ ଶବ୍ଦକୁ ଅନୁଧ୍ୟାନ କରିଛନ୍ତି ଏବଂ କହିଛନ୍ତି, ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ, ସେ ପ୍ରାକୃତିକ ଶବ୍ଦ କିପରି ବାଜି ଉଠୁଛି। ଦୂର ବନ୍ଧୁ, ବହୁଦିନ ପରେ ତୋର ଶୁଭ ଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠୁଛି। ମାନେ ଦୂର ବନ୍ଧୁ, ତୁ କ'ଣ ମାନେ ବହୁ ଦୂରକୁ ଚାଲି ଯାଇଥିଲୁ, ଗ୍ରୀଷ୍ମ ଥିଲା, ଯେଉଁଟାକି ବର୍ତ୍ତମାନ ତୁ ଫେରିଛୁ ଏବଂ ସେଇ ଦୂର ବନ୍ଧୁ, ବହୁଦିନ ପରେ କ'ଣ ହେଇଛି? ତୋର ଶୁଭ ଆଗମନ ଘଟିଛି। ତୋର ଆଗମନଟା ଆମ ପାଇଁ ଶୁଭପ୍ରଦ ହୋଇଛି ଏବଂ ଯାହାଦ୍ୱାରା ମଙ୍ଗଳମୟ ଏବଂ ମଧୁମୟ ହୋଇ ଉଠିଛି। ମାନେ ଗୋଟେ ମଙ୍ଗଳମୟ, ଗୋଟେ ମଙ୍ଗଳକାରୀ ଧ୍ୱନି, ଗୋଟେ ପୃଥିବୀ ପୃଷ୍ଠ ପାଇଁ ଗୋଟେ ମଙ୍ଗଳକର ଶୁଭ ସୂଚକ ବୋଲି ସେ ଅନୁଭବ କରୁଛନ୍ତି। କିଏ ଅନୁଭବ କରୁଛନ୍ତି? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅନୁଭବ କରୁଛନ୍ତି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତୋର ସ୍ପର୍ଶରେ, ତୁମେ ଦେଖିଥିବ ନିଦାଘ ସମୟରେ, ମାନେ ମୁଁ ଆଗରୁ ବି କହୁଥିଲି, ଗୋଟେ ଗଛ ଯଦି କ'ଣ ହୁଏ, ମାନେ ଥୁଣ୍ଟା ହେଇଯାଇଥାଏ, ସେ ଥୁଣ୍ଟା ଗଛଟି କ'ଣ ହେବ? ମାନେ ଯେତେବେଳେ ବର୍ଷା ଆସିବ, ତାହାଥିରେ କଅଁଳିଆ ପତ୍ର, ସବୁଜ ବନାନୀରେ ଏ ପୃଥିବୀ ପୃଷ୍ଠ ବର୍ଣ୍ଣାଳୀ ମାନେ ବର୍ଣ୍ଣନା ବର୍ଣ୍ଣନୀୟ ହୋଇଯାଏ, ଯେଉଁଟାକି ଏତେ ମାତ୍ରାରେ ସବୁଜ ବନାନୀରେ ପରିପୂର୍ଣ୍ଣ ହୋଇଯାଏ, ଯେଉଁଟାକି କ'ଣ ଲେଖକ କହିଛନ୍ତି, ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ କ'ଣ ହେଇଛି? ସଜୀବ ଓ ଶ୍ୟାମଳ ହୋଇ ଉଠିବ। ମାନେ ତୋ ସ୍ପର୍ଶ, ତୁ ଆସିଲେ ଏ ପୃଥିବୀ ପୃଷ୍ଠଟି ସବୁଜ ବନାନୀରେ ପୂର୍ଣ୍ଣ ହୋଇଯିବ ବୋଲି ପ୍ରାବନ୍ଧିକ ଦର୍ଶେଇଛନ୍ତି। ତାପରେ କ'ଣ କହିଛନ୍ତି ପ୍ରାବନ୍ଧିକ? ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ପକ୍ଷୀଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ମାନେ ଲେଖକ ସେ କ'ଣ କହିଛନ୍ତି? ମୁଁ ଇତିହାସରେ କେଉଁଠାରୁ ଶୁଣିଛି ଯେ ମାନେ ଗୋଟେ ତୁ କ'ଣ ମାନେ ତୁ ଯେଉଁ ଚାଲି ଯାଇଥିଲୁ, ତୁ କ'ଣ ହେଲା, ଯେଉଁ ବିତାଡ଼ିତ ମାନେ ବିରହୀ ପକ୍ଷୀଟିଏ କ'ଣ ହେଇଥିଲା, ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି, ମାନେ ପୁଷ୍ପରେ ତୋତେ ପୂଜା କରି କ'ଣ ହେଲା, ଅଳାକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ କ'ଣ ହେଇଥିଲା, ଉଦନ୍ତ ପଠେ, ଉଦନ୍ତ ଅର୍ଥ ଚିଠିଟିଏ ପଠାଇଥିଲା। କିନ୍ତୁ ଘନ, ଘନ ଅର୍ଥ, ଘନର ଅର୍ଥ କ'ଣ? ସେଇ ଜଳ, ସେଇ ବାରିଦ, ସେଇ ବର୍ଷା। ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ବ୍ୟକ୍ତିଠାରୁ ଗୋଟେ ବ୍ୟକ୍ତି ବଡ଼ ନା ଗୋଟେ ଗୋଷ୍ଠୀ ବଡ଼? ବ୍ୟକ୍ତି କାହାକୁ କହୁ, ଗୋଷ୍ଠୀ କାହାକୁ କହୁ? ବ୍ୟକ୍ତି ହେଉଛି ଜଣେ ମଣିଷ, ଗୋଷ୍ଠୀ ହେଲା ସାମୂହିକତା। ମାନେ ଯେ ଯେଉଁ ଜାଗାରେ ମନେକର ଗୋଷ୍ଠୀଗତ, ଯେଉଁ ଜାଗାରେ 15 20 ଜଣ ଥିବେ, ଗୋଟେ ଜଣେଟା ହେଲା ବ୍ୟକ୍ତିଗତ ଏବଂ 15 20ଟା ଜଣ ହେଲା ସାମୂହିକ। ସେହିପରି ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହଁ? ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ମାନେ ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ, ମାନେ ଏଇ ଯେଉଁ ଯେତେବେଳେ ସେ କ'ଣ ନିଦାଘ ଥିଲା, ସେତେବେଳେ ବ୍ୟକ୍ତିବିଶେଷ କ'ଣ ସମ୍ପୂର୍ଣ୍ଣ ଭାବରେ କ'ଣ ନିରୁତ୍ସାହିତ ହେଇକି ଜୀବନ ଅତିବାହିତ କରୁଥିଲା। ସେହି ସମୟରେ କ'ଣ ବ୍ୟକ୍ତିବିଶେଷ ଲାଭ କ୍ଷତିରେ, ଗୋଟେ ବ୍ୟକ୍ତିର ଲାଭ କ୍ଷତିରେ ସେ କ'ଣ ହୁଏ? ବିଚଳିତ ହୁଏ ନାହିଁ। ମାନେ ବିଚଳିତ ମାନେ ତାକୁ କିଛି ଫରକ ପଡ଼େନି। ଗୋଟେ ବ୍ୟକ୍ତି ଯଦି ଦୁଃଖ ଲାଭ କଲା, ତାକୁ ଫରକ ପଡ଼େନି। କିନ୍ତୁ ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି, ସେଥିରେ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିପାରିବ? ଯଦି ମାନେ ଏ ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ, ମାନେ ଏସବୁ ଜୀବମାନଙ୍କର, ସେ ଜୀବମାନଙ୍କର ବାସଭୂମି ହୋଇଛି, ମାନେ ଏ ପୃଥିବୀ ପୃଷ୍ଠ କ'ଣ କିପରି ଚାଲିଛି? ଏ ପୃଥିବୀ ପୃଷ୍ଠରେ ମାନେ ଯେଉଁ ପଞ୍ଚାଗ୍ନି, ମାନେ ମରୁତ, ବ୍ୟୋମ, ଆକାଶ, ଯେଉଁ ପୃଥିବୀ ପଞ୍ଚଭୂତରେ ଯେଉଁ ଗଢ଼ା ପୃଥିବୀ, ଏ ପଞ୍ଚଭୂତକୁ ନେଇକି ଯେଉଁ ପୃଥିବୀର ସୃଷ୍ଟି, ଏ ପଞ୍ଚଭୂତ ଭିତରୁ ଯଦି କୌଣସି ଗୋଟେ ମାନେ ର କ୍ଷତି ଘଟେ ବା ଗୋଟେ ଗୋଟେ ଯଦି ବିଲୁପ୍ତ ହୋଇଯାଏ, ମଣିଷ କ'ଣ ଚଳିବା ସମ୍ଭବପର ହେବ କି? ସେଇ ଦୃଷ୍ଟିରୁ ଲେଖକ କ'ଣ କହିଛନ୍ତି? ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ, ଏସବୁ କ'ଣ ମାନେ ଏଇ ଯେଉଁ ପଞ୍ଚଭୂତ, ଏ ପଞ୍ଚଭୂତକୁ ନେଇ ଯେଉଁ ବାସଭୂମି ସୃଷ୍ଟି ହେଇଛି ପୃଥିବୀ ପୃଷ୍ଠ, ତାହା କ'ଣ ସେଥିରୁ ଗୋଟେ ଊଣା ହେଲେ କ'ଣ ଚଳିବ? ମାନେ ତୁ ଯଦି ନ ଆସୁ ତାହେଲେ କ'ଣ ଚଳିବ? ମାନେ ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ୁଛି। ମାନେ ତୋର ଅଭାବରେ ଏ ଉତ୍କଳ ଆଜି କ'ଣ ହାହାକାର, ମଣିଷ ବଞ୍ଚିବା ମାନେ କ୍ଷତିକର ହେଇଯାଉଛି, ମାନେ ମଣିଷ ବଞ୍ଚିବା ଦୁର୍ଦର୍ଶନୀୟ ପରିସ୍ଥିତି ହେଇଯାଉଛି। ଏଣୁ ଦିନ ଅଶ୍ରୁଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ମାନେ ତୁ ଯେଉଁ ମାନେ ପୁଷ୍ପପୁରରେ ବର୍ଷା ବରଣ, ମାନେ ପୁଷ୍ପପୁରରେ ବର୍ଷା, ମାନେ ଲେଖକ କାଳ୍ପନିକତା ଦୃଷ୍ଟିରୁ ଗୋଟେ ପୁଷ୍ପପୁର ବୋଲି ବର୍ଣ୍ଣନା କରିଛି। ପୁଷ୍ପପୁରରେ ଅଛି, ସେ ପୁଷ୍ପପୁରରୁ ତାକୁ ପୃଥିବୀ ପୃଷ୍ଠକୁ ମାନେ ବରଣ କରିଛନ୍ତି, ମାନେ ଆଗମନ କରିବା ପାଇଁ କ'ଣ ପ୍ରାର୍ଥନା କରିଛନ୍ତି। କାହା ମାଧ୍ୟମରେ? ଉକ୍ତ ପ୍ରବନ୍ଧ ମାଧ୍ୟମରେ, ଯେଉଁଟାକି ମୁଁ କାତରରେ କହୁଛି, ମୋର ଅଶ୍ରୁଅର୍ଘ୍ୟରେ ମାନସ କମଳ ଅର୍ପଣ କରି ଦିନ ଅଶ୍ରୁ, ମାନେ କ'ଣ ଏ ଦୁର୍ଦଶନୀୟ, ଏ ଦିନ ଦୁଃଖୀ ଦରିଦ୍ର, ମାନେ ଏ ଦିନ ଅଶ୍ରୁଅର୍ଘ୍ୟରେ ମାନେ କ'ଣ ମାନସ କମଳ ଅର୍ପଣ କରି ମୁଁ କାତରରେ, ମୁଁ ଅଧୈର୍ଯ୍ୟ ସହକାରେ, ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଅଧୈର୍ଯ୍ୟ ସହକାରେ କ'ଣ କହୁଛି? ପୁଷ୍ପପୁରରେ ତୁ କ'ଣ ସ୍ୱକର୍ମ ସାରି ତୁ ଉତ୍କଳ ପଥରେ ଗତି କରିବୁ, ତୁ ଚଞ୍ଚଳ ଉତ୍କଳକୁ ପଳେଇ ଆସିବୁ, ଚାଲି ଆସିବୁ। ଏବଂ ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। କିପରି? ମାନେ ଆଜି ଯଦି ମୁଁ ଝୁମ ହୋଇଯାନ୍ତି, ଗୋଟେ ଧୂମ୍ର ଜ୍ୟୋତି ମୁଁ ଯଦି, ତୁମେ ଜାଣିଥିବ ମଣିଷ ସୃଷ୍ଟି ମାନେ ଯେଉଁଟାକି ମାନେ କିପରି ସେ ସୃଷ୍ଟି ଲାଭ କରିଥିଲା ସେ ଜାଣିନି। ମାନେ ମନୁଙ୍କ ଠାରୁ ମନୁଷ୍ୟ ସୃଷ୍ଟି ବୋଲି କୁହାଯାଏ, କିନ୍ତୁ ଏ ସଂସାର ସୃଷ୍ଟି ପ୍ରଥମେ କ'ଣ ଅନ୍ଧକାରମୟ ଥିଲା, ଯେଉଁଟାକି ପ୍ରଥମେ ଯେଉଁ ବ୍ରହ୍ମା ଗଛଲତା ମାନେ ପାହାଡ଼ ପର୍ବତ ଦ୍ୱାରା ସବୁଆଡ଼େ କ'ଣ ମାନେ ଏପରି ଭାବରେ ଅନ୍ଧକାରମୟ ପୃଥିବୀ ପୃଷ୍ଠ, ଯେଉଁଟାକି ଧୀରେ ଧୀରେ ମାନେ ମନୁ ମନୁଷ୍ୟମାନଙ୍କ ତାଙ୍କ ମନରୁ ସୃଷ୍ଟି କଲେ। ଧୀରେ ଧୀରେ ମାନେ ଯେଉଁଟାକି ମଣିଷର ବିସ୍ତାର ଘଟିଲା, ଏ ଜୀବଜନ୍ତୁ ଏ ପୃଥିବୀ ପୃଷ୍ଠର ବିସ୍ତାର ଘଟିଲା। ଯେଉଁଟାକି ଲେଖକ କହୁଛନ୍ତି, ମାନେ ଯଦି ଆମେ ମଣିଷର ସ୍ଥିତିକୁ କଳନା କରିବା, ସେ ହେଉଛି ଗୋଟେ ଧୂମ୍ର ବର୍ଣ୍ଣ, ଗୋଟେ ଜ୍ୟୋତି, ଗୋଟେ ନିର୍ବିକାର ଶୂନ୍ୟ, ଗୋଟେ ଶୂନ ବୋଲି ଯଦି ଆମେ କହିବା, ଗୋଟେ ଓଙ୍କାର ପ୍ରଣବ ଧ୍ୱନି, ଯେଉଁଟାକି ତାର ସ୍ଥିତିଟା ସେ ଧ୍ୱନି ସହିତ ସେ କ'ଣ, ମୁଁ ଯଦି ଟିକେ ଧ୍ୱନି ମାନେ ମୁଁ ଧୂମ ହୋଇଥାନ୍ତି, ଜ୍ୟୋତି ବା ସଲିଳ ହୋଇ, ମାନେ ସେ ଧୂମରୁ କ'ଣ ଜ୍ୟୋତି ହୋଇ ବା ସଲିଳ, ସଲିଳ ଅର୍ଥ ଜଳ, ଜଳ ହୋଇ କ'ଣ ହୁଅନ୍ତି? ତୋ ସହିତ ମିଶି ପାରନ୍ତି, ମାନେ ମୁଁ କ'ଣ ମିଶି ଯାଆନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନେଇ ଦିଅନ୍ତି। ଏବଂ ତୋ ସାଙ୍ଗରେ କ'ଣ ବାତାୟନ ପଥରେ ଉଡ଼ିଯାଇ, ମାନେ ବାତାୟନ ଅର୍ଥ ମାନେ କ'ଣ ଝରକା ବି କୁହାଯାଇପାରେ, ତା ସହିତ ପବନ ବେଗରେ ମୁଁ ଗତି କରି କ'ଣ କରିବି? ଉଡ଼ିଯାଇ ମୁଁ ତ ମୋ ଜନ୍ମଭୂମି କିପରି ତାକୁ ମୁଁ ଚିହ୍ନେଇ ଦିଅନ୍ତି, ପରିଚିତ କରିଦିଅନ୍ତି। କାହା ସହିତ? ବର୍ଷା ସହିତ, ତୋ ସହିତ ବୋଲି ଲେଖକ ବର୍ଷାକୁ ଗୋଟେ ବ୍ୟକ୍ତି ବିଶେଷ ଭାବରେ, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ବ୍ୟକ୍ତି ବିଶେଷ ଭାବରେ ସେ କଳନା କରିଛନ୍ତି। ତା ସହିତ ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ତୁ ମୁଁ ସିନା ତୋ ସାଙ୍ଗରେ ଯାଇପାରିବିନି, ତଥାପି ହେଲେ ବି କ'ଣ ହେବ? ପଥ ପ୍ରଦର୍ଶକ ବିନା, ବିନା ପଥ ପ୍ରଦର୍ଶରେ, ବିନା ଜଣେ ଯଦି ନ ଚିହ୍ନେଇଛି, ଯଦି ଜଣେ ନ ଚିହ୍ନେଇଲା ବି, ତାପରେ କ'ଣ ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ, ଏ ଭାରତର ଏ ଭାରତ ଭୂମିକୁ, ଏ ଭାରତର ସାରଭୂତା ଉତ୍କଳ ଭୂମିକୁ କ'ଣ ହେବ? ଚିହ୍ନେଇବା ମାନେ ସମ୍ଭବ ହୋଇଯିବ, ଚିହ୍ନିବା ମଧ୍ୟ ସମ୍ଭବ ହୋଇଯିବ। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରବତ୍ତା ଉତ୍କଳ ଭୂମିକୁ ଚିହ୍ନିବା ତୋ ପାଇଁ ଭ୍ରମ ହେବ ନାହିଁ, ଭ୍ରମ ଜାଗ୍ରତ ହେବ ନାହିଁ। ତୁ ଆରାମରେ ଚିହ୍ନି ପାରିବୁ ଉତ୍କଳ ଭୂମିକୁ, ଭାରତ ଭୂମିକୁ ବୋଲି ଲେଖକ ଉପସ୍ଥାପନ କରିଛନ୍ତି। ତାପରେ କ'ଣ ହେଇଛି? ତୁ ଦେଖିବୁ ଯେ ଏକ ଦିଗରେ ପୁଗ ପୂର୍ଣ୍ଣାଙ୍ଗ, ମାନେ କିପରି ଭାବରେ ଲେଖକ ଦେଖ ବର୍ଣ୍ଣନା କରିଛନ୍ତି। ପୁଗ, ପୂର୍ଣ୍ଣାଙ୍ଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି। ମାନେ ଏଇ ଯେଉଁ ଭାରତ ଭୂମି ଏତେ ମାତ୍ରାରେ ମାନେ ପତ୍ର, ପୁଷ୍ପ, ଫୁଲ ଏତେ ମାତ୍ରାରେ ପରିପୂର୍ଣ୍ଣତା ଲାଭ କରିଛି, କେଉଁ ଜାଗାରେ ମାନେ ନାରିକେଳ, କେଉଁ ଜାଗାରେ ତାମ୍ବୁଳ, କେଉଁ ଜାଗାରେ ତମଳା ତମାଳ, କେଉଁ ଜାଗାରେ ତାଳ, ମାନେ ଯେଉଁଟାକି ଏହିସବୁ ବନ ବିଶୋଭିତ ମାନେ ଶୋଭିତ ମହୋଦଧି ବେଳାରେ ସେ ବଳୟିତ ହୋଇଛି। ଆଉ କ'ଣ ହେଇଛି? ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ମାନେ କେଉଁ ଜାଗାରେ ଏତେ ମାତ୍ରାରେ ପତ୍ର, ଫୁଲ, ପୁଷ୍ପ, ଯେଉଁଟାକି ତମାଳ ବଣ, ନାରିକେଳ ବଣରେ ବିଶୋଭିତ ହୋଇଛି, ପୁଣି କେଉଁ ଜାଗାରେ ତା ତୁଙ୍ଗ ଶିଖରୀ ଚୂଳ, ଯେଉଁଟାକି କୁହାଯାଏ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ତାର ବିସ୍ତୀର୍ଣ୍ଣତା, ଯେଉଁ କୁହାଯାଏ ଭାରତ ବିସ୍ତୀର୍ଣ୍ଣତାକୁ, ସେହିପରି ମହୋଦଧିରେ କ'ଣ ସେ ବିସ୍ତୀର୍ଣ୍ଣତା ମଧ୍ୟ ଲାଭ କରିଛି ଏବଂ ସେଇ ଅସରନ୍ତି ଶୋଭାକୁ କ'ଣ ସବୁଆଡ଼େ କ'ଣ ଅପରୂପା, ମାନେ ଏତେ ମାତ୍ରାରେ ତା ରୂପ ପ୍ରଦର୍ଶନ କରିଛି, ତୁ ନିଜେ ନିଜେ ଚିହ୍ନି ପକାଇବୁ, ସେଥିରେ ଚିହ୍ନିବାର କିଛି ମାନେ ବ୍ୟାଘାତ ସୃଷ୍ଟି ହେବନି ବୋଲି ମାନେ କିଏ କହିଛି? ଲେଖକ କାହାକୁ କହିଛନ୍ତି? ବର୍ଷାକୁ କହିଛନ୍ତି। ସେହି ମୋର ଜନ୍ମଭୂମି, ଏଇଟା ହିଁ ମୋର ଜନ୍ମଭୂମି, ଯେଉଁଆଡ଼େ ସବୁଆଡ଼େ ତାର ସୁଶୋଭିତ ମାନେ ବର୍ଣ୍ଣାଳୀ, ଯେଉଁ ଜାଗାରେ ସେ ତାର ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାର ଯେଉଁ ସ୍ଥିତି, ମାନେ ତୋତେ ଚିହ୍ନିବାକୁ ମଧ୍ୟ ମାନେ କ'ଣ ଅସୂୟା ପ୍ରକାଶ କରିପାରିବୁ ନାହିଁ।